ଭଙ୍ଗା ଚାଳ ଛପର ଘରେ ରୁହନ୍ତି। ରାତି ପାହିଲେ ପୁରୁଣା ସାଇକେଲ ଖଣ୍ଡିକ ଧରି ହସ ହସ ମୁହଁରେ ଲୋକଙ୍କ ସେବା ପାଇଁ ସେ ବାହାରି ପଡ଼ନ୍ତି। ନିଜ କଥା କେବେ ଭାବିନଥିବା ମଣିଷ ହେଉଛନ୍ତି ଅଚ୍ୟୁତାନନ୍ଦ। ବିଳାସ ବ୍ୟସନ ଦୁନିଆରେ ପ୍ରତିଟି ମଣିଷ ନିଜେ ଭଲରେ ବଞ୍ଚିବାକୁ ଚାହୁଁଥିବା ବେଳେ ଅଚ୍ୟୁତ ହେଉଛନ୍ତି ଅନନ୍ୟ। ଦୁଇ ଦୁଇ ଥର ସରପଞ୍ଚ ହୋଇଥିଲେ ବି ସେ କେବେ ସେବାର ପଥରୁ ବାଟ ହୁଡ଼ି ନାହାନ୍ତି। ବୟସ ପଚାଶ ଟପିଥିଲେ ବି ପୂର୍ବଭଳି ଅଚ୍ୟୁତ ସାଇକେଲ ଧରି ଲୋକଙ୍କ ସେବା ପାଇଁ ବାହାରି ପଡ଼ୁଛନ୍ତି ଘରଠାରୁ ବାର କିମି ଦୂର ବ୍ଲକ କାର୍ଯ୍ୟାଳୟକୁ। ବଞ୍ଚିଥିବା ଯାଏ ଲୋକଙ୍କ ସେବା କରିବ ବୋଲି କୁହନ୍ତି ସେ। ଯେତେବେଳେ ମା ନାହିଁ, ଯାହାର ସାହା ନାହିଁ, ତାର ସେଇ ସମୟରେ ଆମେ ମାଆକୁ ମା କୂଳରେ ମୁଣ୍ଡ ପୋତି ଶୋଇବା ସମୟରେ ମା ମରିଯାଇଛନ୍ତି। ତେଣୁ ବାପା ଥିଲେ, ବାପାଙ୍କ ଆଶୀର୍ବାଦରେ 92 ରୁ 95 ପର୍ଯ୍ୟନ୍ତ ସେ ଯୁବକ ସଂଘ ପିଲାମାନେ କହିଲେ ତୁ ସରପଞ୍ଚ ହ। ସେ 92 ରୁ 95 ପର୍ଯ୍ୟନ୍ତରେ ମୁଁ ସରପଞ୍ଚ ହେଲି। ତାପରେ 95 ବେଳକୁ ଜାନକୀ ବାବୁ ସରକାର ଆସିଲା ପରେ ପଞ୍ଚାୟତରାଜ ଗୁଡ଼ିକୁ ଭାଙ୍ଗିଦେଲେ। ତାପରେ 12 ରୁ 17 ପର୍ଯ୍ୟନ୍ତ ସରପଞ୍ଚ ରହିଲୁ ପୂର୍ଣ୍ଣାଙ୍ଗ ସମୟ। ସେଥିରେ ପଞ୍ଚାୟତରେ ଯାହା ସମ୍ବଳ ଆସୁଥିଲା ତାକୁ ବିନିଯୋଗ କରାହେଉଥିଲା। ପଞ୍ଚାୟତରେ ଦୁଇ ପ୍ରକାର କାମ ହୁଏ ପ୍ରାୟ, ବାଧ୍ୟତାମୂଳକ କାମନା ସମସ୍ତେ ପ୍ରାୟ କରନ୍ତି, କିନ୍ତୁ ଇଚ୍ଛାଧୀନ କାମ କେହି କରନ୍ତି ନାହିଁ। ତେଣୁ ବାଧ୍ୟତାମୂଳକ କାମ ଭିତରେ ଯାହା ସମ୍ଭବ ହେଇଛି କରିଛୁ ଲୋକଙ୍କର। ଢେଙ୍କାନାଳ ଜିଲ୍ଲା କୁଙ୍କଡ଼ାହାଳ ବ୍ଲକ କେରଜୋଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ହେଉଛନ୍ତି ଅଚ୍ୟୁତାନନ୍ଦ ପ୍ରଧାନ। 3 ବର୍ଷ ବୟସରେ ମାଆଙ୍କୁ ହରାଇଥିବା ଅଚ୍ୟୁତ ବାପାଙ୍କ କୋଳରେ ବଢ଼ିଥିଲେ, ହେଲେ ବିଧାତା ତାଙ୍କଠାରୁ ବାପ ସୁଖ ବି ଛଡ଼ାଇ ନେଇଥିଲା। 1984ରେ ମ୍ୟାଟ୍ରିକ୍ ପାସ୍ ପରେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷା ଗ୍ରହଣ କରି ନପାରି ନବ ଉତ୍କଳ ଯୁବକ ସଂଘରେ ସାମିଲ ହୋଇଥିଲେ ଅଚ୍ୟୁତ। ଆଉ 1992ରେ ହୋଇଥିଲେ ସରପଞ୍ଚ। 2012ରେ ବି ଅଚ୍ୟୁତ ପୁଣି ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଦୁଇ ଦୁଇ ଥର ସରପଞ୍ଚ ହୋଇଥିଲେ ବି ଅଚ୍ୟୁତ ଏବେ ଭଙ୍ଗା ଚାଳ ଘରେ ଜୀବନ କାଟୁଛନ୍ତି। ଏ ଚାଳ ଘର ହେଇ ଜନସେବା କରୁଛନ୍ତି ଏବଂ ଦୁଃଖୀ ରୋଗୀଙ୍କର କଥା ବି ବୁଝୁଛନ୍ତି, ହେଲେ ନିଜ କଥା ସେ ନିଜେ ବୁଝିପାରିଲେ ନାହିଁ କି ବୁଝିନାହାନ୍ତି। ରାତି ପାହିଲେ କଙ୍କଡ଼ାହାଡ଼େ, ଆମର ଏଇଠୁ ପଡ଼ୁଛି କଙ୍କଡ଼ାହାଡ଼ 10-12 କିଲୋମିଟର ରାସ୍ତା। ସେ ନିଜକୁ ନିଜେ ଚାହା ଟିକେ ଖାଇକି ଆସି ଘରେ ପଡ଼ୁଛନ୍ତି, ତାଙ୍କର କେହି ନାହିଁ ଆଶ୍ରା। ଏଇ ଚାଳ ଘରେ ସେ ରହି ତାଙ୍କ ଦିନ କାଟୁଛନ୍ତି। ଅଭାବୀ ପରିବାରର ଅଚ୍ୟୁତ ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିଦେଇଛନ୍ତି। ସେ ସରପଞ୍ଚ ଥିବା ସମୟରେ ପଞ୍ଚାୟତରେ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଲୋକେ ତାଙ୍କ ପ୍ରଶଂସା କରୁଛନ୍ତି। ନିଜ କୁଡ଼ିଆ ଅସଜଡ଼ା ଥିଲେ ବି ଅନ୍ୟ ପାଇଁ କୁଡ଼ିଆ ଖଣ୍ଡେ କରିବାକୁ ସେ ବେଶ ଆତ୍ମସନ୍ତୋଷ ପାଉଥିବା କହିଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।